ହ୍ୟାଲୋ ସାର୍ ନମସ୍କାର। ଆପଣଙ୍କ ମୋବାଇଲରେ ଯେତିକି ଆପ୍ ଅଛି ଆପଣ ଜାଣିଛନ୍ତି, ବହୁତ ଆପ୍ ଆପଣ କାମରେ ବି ଲାଗୁନାହିଁ। ଯଦି ପାଞ୍ଚଟି ଆପ୍ ସରକାରୀ ଆପ୍ ନିହାତି ରଖିବେ, ଯେଉଁ ଜାଣିବା ଦରକାର, ଆଜି ସେହି ବିଷୟରେ କହିବି। ନିହାତି ରହିବା ଦରକାର ଆପଣ ପାଞ୍ଚଟି ଆପ୍। ଆପଣ ଜାଣିଛନ୍ତି, ଯେତେ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ଆମ ମୋବାଇଲ ପାଖରୁ ହିଁ ଷ୍ଟାର୍ଟ ହେଉଛି, ଆମର ମାଇଣ୍ଡଟା ହିଁ ମୋବାଇଲ ପାଖରୁ ଷ୍ଟାର୍ଟ ହେଉଛି। ତ ମୋବାଇଲରେ ଆଗେ ଅଳିଆଟାକୁ ହଟେଇବା, ଯଦି କୌଣସି ଭିଡ଼ିଓ ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି ତାକୁ ଆଗେ ହଟେଇବା। ଆଗେ ମାଇଣ୍ଡଟା ଯେତେ ସଫା କରିବ ସବୁ ଜିନିଷ କ୍ଲିଅର୍ ହେବ। କଥା ମାନନ୍ତୁ, ଯେତିକି ଆପ୍ ନିହାତି ରହିବା ତାକୁ ରଖନ୍ତୁ, ଆଉ ଚାରି ପାଞ୍ଚଟି ଗୁଡ଼ା ନିହାତି ଗୁଡ଼ା ରହିବା ଦରକାର ରଖନ୍ତୁ, ଆଉ ସେଗୁଡ଼ା ଆଲୋଚନା କରିବି। ଯଦି ଆପଣ ଭିଡ଼ିଓ ଟିକିଏ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଆଗେ ବେଲ୍ ଆଇକନ୍ ଦବେଲେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖୁଥିବେ ମୋର ମୋତେ ବହୁତ ଗୁଡ଼ା ଆପ୍ ଅଛି, ଆଜି ମୁଁ ଡିସାଇଡ଼ କରିନି ଏତେ ସବୁ ଆପ୍ ମୁଁ ରଖିବି ନାହିଁ। ଦେଖନ୍ତୁ, ମୋର ଯେତେ ମୁଁ ଅବଶ୍ୟ ମାନୁଛି, ହଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମୋର ବହୁତ ଗୁଡ଼ା ଏଡ଼ିଟିଂ ଆପ୍ ଥାଇପାରେ, କିନ୍ତୁ ଆପଣ ସୁରକ୍ଷା ଦରକାର, ଯେତେ ନିହାତି ଦରକାର ତାକୁ ରଖନ୍ତୁ। ଦେଖନ୍ତୁ, ମୁଁ କଥା ମେଞ୍ଚେ ଧରି ପଡ଼ୁଛନ୍ତି ଲୋଭରେ, କିନ୍ତୁ କୌଣସି କାମ କରିପାରୁନା, ଯେଉଁ କାମ ଦରକାର ସେଇ କାମ ପାଇଁ କରନ୍ତୁ, ଏଇଟା ମୋ ମେନ୍ କଥା। ତ ସେଥିପାଇଁ ସ୍ପେସ୍ ବି କମିଯିବ, ନେଟ୍ ଇଏ ବି ସ୍ପିଡ଼୍ ବି ଚାଲିବ, ମୋବାଇଲ୍ ସ୍ପିଡ଼୍ ଚାଲିବ। ଦେଖନ୍ତୁ, ଆଗେ ଆରମ୍ଭ କରିବା ଟ୍ରାଏ ଆପ୍ ପାଖରୁ। ଆର କାମ ହେଲା ଯେ ଆପଣଙ୍କର ଯେଉଁ ମୋବାଇଲ୍ ରିଚାର୍ଜ କରୁଛନ୍ତି, ଯେଉଁ ପକେଇଲା ପରେ ଡାଟା ଆସୁଛି, ସେତିକି ଏମ୍ ବି ଆପଣଙ୍କ ମୋବାଇଲରେ ନେଟ୍ ଚାଲୁ ନାହିଁ, ଅଥବା ଆପଣ କମ୍ପାନୀକି ପଇସା ଆପଣ ଦେଉଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି, ବଡ଼ି ବଡ଼ି ଜିନିଷ ଗୋଟେ ଚୁଟକିରେ ହେଇଯିବ, କାଲି ଟିକେ ଦେଖନ୍ତୁ ଜାଣିପାରିବେ। ଦେଖିପାରୁଥିବେ ମୋର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କେତେ ଏମ୍ ବି ପଇସା ବର୍ତ୍ତମାନ ଚାଲିଛି, ତାକୁ ଆମେ ଫିଡ଼ବ୍ୟାକ୍ ଦେଇପାରିବା ଯେ ପ୍ରକୃତରେ ଆମେ ତ ଏତେ ପଇସା ଦେଉଛୁ ସେଥିପାଇଁ ଦେଉଛୁ, ଆମର କ'ଣ ପାଇଁ ଆମ ନେଟ୍ ଚାଲୁ ନାହିଁ, ଆମେ କମ୍ପ୍ଲେନ୍ ଦେଇପାରିବା, ଯାହାପରେ ସିଏ ଆମକୁ ବି ସତର୍କ ହେଇଯିବେ ଆମର କମ୍ପ୍ଲେନ୍ ଶୁଣିକି, ଯେଉଁ ଏୟାରଟେଲ୍ ବାଲା କି ଆପଣଙ୍କର ଜିଓ ବାଲା, କାରଣ ଯେହେତୁ ନେଟୱାର୍କ ଇଏ ଦେଉଛି। ଦେଖନ୍ତୁ, ପୁରା ଆସିବା ଡିଟେଲ୍ସ, ରେଜଲ୍ଟ ଆସିଗଲା, ଆପଣ ଡାଉନ୍ କେତେ ସ୍ପିଡ଼୍ ଆପଣ ଏଇଟା ଏଇଠି ସେଣ୍ଡ ଟୁ ଟ୍ରାକ୍କୁ ଦେଇପାରିବେ ଆପଣ ଗୋଟେ ଫିଡ଼୍ବ୍ୟାକ୍ଟେ। ଦେଖନ୍ତୁ, ଫିଡ଼୍ବ୍ୟାକ୍ ଦେଲି ଏଠି, ଏଇଟା ହେଲା ଭଲ ଗୋଟେ ଜିନିଷ। ଆଉ ଗୋଟେ ସେଇ ଆପ୍ରେ ଲାଗିଲା ବଢ଼ିଆ ଜିନିଷ, ଦେଖନ୍ତୁ ଏ ଯେଉଁ ଆପଣଙ୍କର ସ୍ମାର୍ଟ କଲ୍ ଯେତିକି ଆପଣ ଆସୁନାହିଁ, ଯେତିକି ସ୍ମାର୍ଟ କଲ୍ ଆସୁଛି ଡୋଣ୍ଟ, ଏଠି ଆପଣ ଆଉ ଆସିବ ନାହିଁ। ଏଠି ଆମର ଏଇ ସାଇନ୍ କରିଦେଲା ପରେ ଏଠି ଆପଣ ଯେଉଁ ନମ୍ବର ଆପଣ ଆସୁଥିବ, ଯଦି ଫ୍ରଡ଼୍ କଲ୍ ଆସୁଥିବ ଏଠି ଆସିବନି, ନେଟୱାର୍କ ବାଲା ପାଖକୁ ପଳେଇଯିବ ଯେ ଇଏ ସବୁ କଲ୍ ଆକ୍ଚୁଆଲି ସ୍ମାର୍ଟ କରାଯାଉଛି, ଯାହାଫଳରେ ଆପଣ ଅସୁବିଧା ହେବ ନାହିଁ ବିଗତ ଦିନରେ। ସେକେଣ୍ଡର ଅଛି ଦେଖିବା କ'ଣ ଆପଣ କହିଛି, ନେକ୍ସଟ ଜେନେରେସନ୍ ଏମ୍ ପରିବହନ, ଏଇଟା ହେଉଛି ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ଜିନିଷଟା ହେଲେ ଗଭର୍ଣ୍ଣମେଣ୍ଟର ଜିନିଷ ପୁରା, ଯେତିକି କହୁଛି ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଜିନିଷ, ଟିକେ ଟିକେ ଧ୍ୟାନ ରଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହୋଇପାରେ। ଦେଖନ୍ତୁ, ଗୋଟା ମୁଁ ଅଲରେଡ଼ି ସାଇନିଂ କରୁ, ମୁଁ ସବୁ ଆପ୍ ଅଲରେଡ଼ି ସାଇନିଂ କରିଛି ବୋଲି ଆମକୁ କହୁଛି, ସାଇନିଂ କରିଦେଉଛି ସାଇନ୍। ଦେଖନ୍ତୁ, ଆର କ'ଣ ହେଲା, ଗାଡ଼ିର ଯେତିକି ଡିଟେଲ୍ ସବୁ ବାହାରି ପାରିବ, ଗାଡ଼ି ଆକ୍ଚୁଆଲି ଆପଣ ଟ୍ରାନ୍ସଫର ଯେଉଁ ସର୍ଭିସ କଥା ହେଲା ସବୁ ଜିନିଷ ଦେଖି ଯାଇପାରିବେ, ଭର୍ଚୁଆଲ୍ ଆପଣଙ୍କର ଡିଏଲ୍ ବାହାରିପାରିବ, ଆସି ବାହାରିପାରିବ, ତା ସହିତ ଏଠି ଆପଣଙ୍କର ନିୟର ବାଏ, ନିୟର ବାଏ ଅର୍ଥ ଆପଣଙ୍କର କେଉଁଠି ଆପଣ ପଲ୍ୟୁସନ୍ ଅଛି, କେଉଁଠି ଆର୍ଟିଓ ଅଛି, କେଉଁଠି ତେଲ ପକେଇବା ପାଇଁ ଟାଙ୍କି ଅଛି, କେଉଁଠି ଆପଣଙ୍କର ନିୟରେଷ୍ଟ ହସ୍ପିଟାଲ, ସବୁ ଆପଣ ପାଇପାରିବେ ଇମିଡ଼ିଏଟ୍, ସେଠି ଆପଣ ଯାଇପାରିବେ ଏ ଜିନିଷ ଦେଖି ଯାଇସାରେ ଜିନିଷ ଯଦି ଥିବ, ଆଉ ତା ସହ ବହୁତ ସବୁ କଲେ ଜାଣିପାରିବେ। ତା ସହିତ ଥାର୍ଡ଼ରେ ଆପଣ ରଖି ଦେଖିବା କ'ଣ, ସହାୟତା। ସହାୟତାର କାମ ହେଲା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ନେଟୱାର୍କ ଆଣ୍ଡ ସିଷ୍ଟମ୍ସ ସିସିଟିଏନ୍ଏସ୍ ପ୍ରୋଜେକ୍ଟରେ ସାମିଲ କରାଯାଇଛି। ଏହାଦ୍ୱାରା ଅଭିଯୋଗକାରୀମାନେ 18 ସୁବିଧା ପାଇପାରିବେ, ଯେଉଁଥିରେ ରହିଛି ଅଭିଯୋଗକାରୀମାନେ ଅଭିଯୋଗର ନକଲ ପାଇପାରିବେ, ପ୍ରୋସେସନ୍ ପାଇଁ ଆବେଦନ କରିପାରିବେ, ବିକ୍ଷୋଭ ଓ ଧାରଣା ପାଇଁ ଆବେଦନ କରିପାରିବେ, ହଜିଯାଇଥିବା ଜିନିଷକୁ ପଞ୍ଜୀକୃତ କରିପାରିବେ, ନିଖୋଜ ଥିବା ବ୍ୟକ୍ତିଙ୍କ ବାବଦରେ ପଞ୍ଜୀକୃତ କରିପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଜାଣିପାରିବେ। ତା ସହିତ ଚାରି ନମ୍ବର ହେଲା ୟମଙ୍ଗ। ଦେଖନ୍ତୁ, ୟମଙ୍ଗ ହେଲା ହେଉଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ପିରିଟ୍ ଅଫ୍ ନ୍ୟୁ ଇଣ୍ଡିଆ, ଡିଜିଟାଲ୍ ଅଫ୍ ଇଣ୍ଡିଆ। ଆର କାମ ହେଲା ଯେ ଆପଣଙ୍କର ଯେତିକି ସବୁ ସର୍ଭିସ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହା ଯାହା ଅଛି, ଷ୍ଟେଟ୍ ୱାଇଜ୍ ମଧ୍ୟ ଏଠି ଅଛି, ଆପଣ ଏଠି ଲାଭ ନେଇପାରିବେ, ନିଜେ ଚାନେରୀ କରିପାରିବେ, PFA ପଇସା, ଅଟଳ ପେନ୍ସନ୍ ଯୋଜନା, NPS ସିଷ୍ଟମ୍, ସବୁ ଜିନିଷରେ କରିପାରିବେ। ତା ସହିତ ଏଠି ଚାର୍ଟ ମଧ୍ୟ ଏଠି ଅଛି, ଆପଣ ଯାହା ଦରକାର ଏଠି ଆପଣ ଚାର୍ଟ କରି ତାଙ୍କଠାରୁ ଆପଣ ଯଦି ଇଏ କରିପାରିବେ, ମୋତେ ସହାୟତା ନେଇପାରିବେ। ତା ସହିତ ଏଠି ଆପଣ ଓଡ଼ିଶା ପାଇଁ ବି ଅଛି, ଦେଖନ୍ତୁ ଓଡ଼ିଶା ପାଇଁ ମାଇ ରାସନ କାର୍ଡ଼ ଅଛି, ମା ପରିବହନ ସେବା, ବହୁତ ଦିନ ଅଛି, ଆପଣ ୱାନ୍ସ ଥର କରନ୍ତୁ, ଆକୁ ମୁଁ ସବୁବେଳେ କରୁଛି, ୟୁଜ୍ କରୁଛି, 5-10 ବର୍ଷ ହେଲା ୟୁଜ୍ କରୁଛି ବୋଲି ଚଲେଇଛି, ଆପଣ ବି ୟୁଜ୍ କରନ୍ତୁ। ତା ସହିତ ଆର ହେଲା ଚାରି ନମ୍ବର ହେଲା, ଦେଖନ୍ତୁ ସବୁ ଡିପାର୍ଟମେଣ୍ଟ ତା ଦେହରେ ଅଛି ଡିଜିଲକର। ଡିଜିଲକର ପ୍ରାୟ ହୁଏ ଶୁଣିଥାଇପାରନ୍ତି, ଆଉଥରେ ବି କହିଛି, ଡିଜିଲକର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ 5 ବର୍ଷ ହେଲା ୟୁଜ୍ କରୁଛି, ପାଖାପାଖି ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଯେତିକି ଆପଣ ଡକୁମେଣ୍ଟ ଧରିକି ସାଙ୍ଗରେ ବୁଲିକି ଯିବା ଦରକାର ନାହିଁ, ସବୁ ଡକୁମେଣ୍ଟ ଆଧାର ରହିଯିବ, ଆପଣ DL ପାନ୍ କାର୍ଡ଼ ଆପଣ ଭୋଟର କାର୍ଡ଼ ସବୁ ଜିନିଷ ଆଧାରରେ ପଳାଇଆସିବ, ଆଉ 1 GB ଡାଟା ମଧ୍ୟ, ସରି 1 GB ଆଧାର ସ୍ପେସ୍ ବି ରହୁଛି। ଯଦି ଆପଣ ଆଉ କିଛି ଜିନିଷ ଦରକାର ହେଲା, ଆପଣ ଆଧାର ବି ଆଡ଼୍ ଆପଣ ମନ ଇଚ୍ଛା ବି ଆଡ଼୍ କରିପାରିବେ, ଇ ସାଇନ୍ କରିକି ଆଗକୁ ପଠାଇ ପାରିବେ। ଆପଣ ଦେଖନ୍ତୁ, ଏଇଟା ମୋର ଗ୍ୟାସ୍ ବିଲ୍, ଏଇଟା ଗୋଟେ ମୋର ଦେଖନ୍ତୁ ଏଇ ଆଧାର କାର୍ଡ଼, ମୋର କିଛି ଧରିକି ଯିବାକୁ ପଡ଼ିବ ନାହିଁ, ଏଇଟା ଆପଣଙ୍କ ମୋର ଫୋର୍ ହ୍ୱିଲର୍ ଡ୍ରାଇଭିଂ ଲାଇସେନ୍ସ, ଏଇ ଦେଖନ୍ତୁ ଏଇ
आमर किसी प्रोब्लम हाँ ना धर चलिए सेयार करेंगे आप सारी डिजिलॉकर द मोस्ट पॉपुलर मोपाई मो तरफ आप कमेंट कर भल डिजिलॉकर चलाउे जदि तो कोविड सर्टिफिकेट जहाँ दरकार करेंगे बहुत जिन सब सर्टिफिकेट रखापाला गंथाघर मेट्रिक प्लस टू प्लस थ्री सब जिन क्वाड धरी जा पड़ ना ता सहित आपणकर पांच नंबर है देखते तो पाँचटा अलरेडी सरीगला मुझे जो चार पाँचटी आउ रखी ये आप इच्छा अनुसार कौज आप रखिपारे न रखिपारती तो प्रथम है आईआरसीटी रेल कनेक्ट आर काम होगा अलरेडी मैं भिडियो अच्छे आप देखिपारे मो चेल अलरेडी अच्छी जो रेलवे विषय में आप सब जानवे रेलवे टिकेट किपर काटे घर बस क्या पैसा देवा दरकार नहीं रेलवे काउंटर लाइन लगे ठीक है दरकार नहीं आप सब जाए घर बस करेंगे यहाँ रेल कनेक्टर आप्टा आईआरसीटी रेल कनेक्ट ता सहित आउला ओके क्रेडिट आप देखो ये एक आप्टा कड़ागला कट भी ओके क्रेडिट आप्र काम होला जो मैंने लोन सरी जो मैंने एक्चुअली जो दुकान भवन करवा दुकान ना आपठ पैसा दबार थी कहूँ पैसा पाइार थी ये आप्टा हूँ मस्त आप कारण ये आप पैसा आप भूल भाव हम ना आप कौन लोक ठके भी पारे ना ये खास कर बेस दुकान मैं यूज करें आम भी यूज करें भल जदि आपठ पैसा दबार थी जदि किए पैसा आपको दबार थी से गोआ गोई मैं कै क्या प्रत्येक मिनट तरह मेसेज तक जीव जियो पोस लाइट एट ऑप्शनल कथा बेलू कौन एटा जियो पोस लाइट कम आप जियो रिचार्ज कले हजार चालीस टाँग कमिशन एट पाइबे अंतरीश टाँग के पैसा ना अड़तीस टाँग के पैसा होती है हाँ आपको यूज करते आई स्वतंत्र भिडियो मैं चैनल भी मोर अच्छे आप देखिपारे आहत वन पे एक्सप्रेस आ काम होगा जो आप रिचार्ज करेंगे सबुद कमिशन पाए आ डिस्ट्रीब्यूटर रिटेलर आप जहाँ जानपारे मुझे चैनल भी मोर भिडियो भी अच्छी मो चेल डिस्क्रिप्शन नंबर अच्छी कल करते मुझे जोड़देवि घर बस रिचार्ज करेंगे कमिशन पाए आप रिचार्ज इलेक्ट्रिक करेंगे मोबाइल करेंगे सबुर करेंगे कमिशन पाए फोन पे गुगल पे दरकार ना देखो जनशुना जनशुना आप सेंट्रल गवर्नमेंट ना सरी स्टेट गवर्नमेंट जहाँ जहाँ असुविधा आप जो डिपार्टमेंट करुच्छा तो ओका देखो लिखाई एट आप चाहिए ये आप चाहिए पूरा सेंट सब जिस मैंने दिन जिन कौन कौन से फ्रॉड जिन नुहे ये आप चाहिए आप यूज करेंगे जब किसी प्रोब्लम थी आप जनशुणी अभियोग पोर्टाल आप जनशुना आपरेंगे जब कौन राशन कार्ड विषय हो कि आप घर विषय हो कि लाट्रीन विषय हो जहाँ मुझे सब अपडेट मागेगी आप जो जो आप भी पूरा सब अपडेट भी करदे कारण मजे अपडेट बहुत आप मागे आप एक चाहिए अपडेट भी करेंगे जो योनो एस बी आई देखते कि भीम एक्स सिक्स ए एच डी एफ सी ए सब है आपंकर कौन बैंक जो नेट बैंकिंग जिस बैंक जो दरकार नहीं आप घर बस आपको यूज करेंगे आप इच्छा करेंगे ना ना अलग कथ एक्सीस है कि एच डी एफ सी बैंक जो दरकार नहीं घर बस सब जिन आप ट्रांसफर है कि आप बही स्टेटमेंट है सब आप पारे आप बैंक बही लाइन लाइन रोज ठिया हो चेकिंग करने आप थी आराम से पीडीएफ डाउनलोड करेंगे जाए जाइए दरकार रेलीपे जो आर एन एफ रेलीपे आप स्टेट आप जो मैंने ए पेस राम कर फिंगर प्रिंट टा लोक उठा दुकान मैं करते सी मैंने दरकार जो नाक चाहते डिस्ट्रिक्ट डिस्क्रिप्शन नंबर अच्छी तुरंत कल कर जोड़देमी घर बसिक इनकम भी कर टा उठे कम कर बैंक कम कर बास घर बस इनकम पैसा कर महेश्वरी खान सार ये जो दादा सब मो कम आप देखा देखो जब आप दरकार आप देखिए रखिपारे तो आज भिडियो रखा देखो मुझे जितने देखिए आप जेन्युइन कथ कहे जेन्युइन सब्सक्राइबर मोर सब भिडियो आपको भल लगुत चैनल सब्सक्राइब रखि था पुणी देखा नेक्स्ट तगड़ा भिडियो तत्क जय हिंद वंदे मातरम।